1948 ମସିହାରୁ ଖଣ୍ଡପଡ଼ା ସହରବାସୀଙ୍କ ପ୍ରଚେଷ୍ଟାରେ ପଠାଣି ସାମନ୍ତ ସ୍ମୃତି ମନ୍ଦିର ଗଢ଼ି ଉଠିଥିଲା। ମହାମନିଷୀ ସାମନ୍ତ ଜ୍ୟୋତିର୍ବିଜ୍ଞାନ ସମ୍ପର୍କରେ ଏକଦା ସମଗ୍ର ବିଶ୍ୱବାସୀଙ୍କୁ ଦିଗ୍ଦର୍ଶନ ଦେଇ ଆସିଥିଲେ ପଠାଣି ସାମନ୍ତ। ସାମନ୍ତ ପ୍ରତିଭାକୁ ଉଜ୍ଜୀବିତ କରି ରଖିବାର ମହତ୍ ଲକ୍ଷ୍ୟ ନେଇ ଗଢ଼ି ଉଠିଥିବା ଏହି ଅନୁଷ୍ଠାନଟି ଆଜି ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ରକ୍ଷଣାବେକ୍ଷଣ ଅଭାବରୁ ଛାତରୁ ସିମେଣ୍ଟ ପ୍ଲାଷ୍ଟର ଖସୁଥିବା ବେଳେ କଂକ୍ରିଟ୍ ଖମ୍ବ ମଧ୍ୟ ଭଗ୍ନ ଅବସ୍ଥାରେ ରହିଛି। ବିଧାୟକ ଆସୁଛନ୍ତି, ମନ୍ତ୍ରୀ ଆସୁଛନ୍ତି, ଅନ୍ୟାନ୍ୟ ଅତିଥି ସବୁ ଆସି ଉପସ୍ଥିତ ରହୁଛନ୍ତି। ସେମାନେ ସେଇ ଗୋଟିଏ କଥା କହୁଛନ୍ତି ସେଇଦିନ, ଯେ ଆମେ ୟାର ଉନ୍ନତି ପାଇଁ ଯାହା ଦରକାର ସବୁ ପ୍ରକାର ଯୋଗାଇ ଦେବୁ, ସବୁ ପ୍ରକାର ଚେଷ୍ଟା କରିବୁ, କିନ୍ତୁ ଏସବୁ ପାଣିର ଗାର ହେଇଯାଉଛି। ମୁଁ ପଠାଣିଚାନ୍ଦ ସୃଷ୍ଟି ମନ୍ଦିର ସୃଷ୍ଟିପାଠାଗାର ଗୋଟେ ଆଜୀବନ ସଭ୍ୟ, ହେଲେ ବି ପଠାଣିଚାନ୍ଦର ସୃଷ୍ଟି ମନ୍ଦିର ସୃଷ୍ଟିପାଠାଗାର ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଅଛି, ବହୁ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ରାଜ୍ୟ ଏବଂ କେନ୍ଦ୍ର ସରକାର ପୁରାତନ ଐତିହ୍ୟ ଏବଂ ସଂସ୍କୃତିର ସ୍ୱାକ୍ଷର ବହନ କରୁଥିବା ଅନୁଷ୍ଠାନଗୁଡ଼ିକର ପୁନରୁଦ୍ଧାର ଏବଂ ରକ୍ଷଣାବେକ୍ଷଣ ନିମନ୍ତେ କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି। ମାତ୍ର ଦୀପତଳ ଅନ୍ଧାର ପରି ଖଣ୍ଡପଡ଼ା ସହର ଉପଖଣ୍ଡରେ ଅବସ୍ଥିତ ସାମନ୍ତ ସ୍ମୃତି ମନ୍ଦିର ପାଠାଗାର ଦୀର୍ଘ ବର୍ଷ ଧରି ଅବହେଳିତ ଅବସ୍ଥାରେ। ପାଠାଗାର ସମ୍ମୁଖରେ ଫାଟକ ନଥିବାରୁ ଗାଈଗୋରୁ ଅବାଧରେ ପ୍ରବେଶ କରୁଥିବା ବେଳେ ସଞ୍ଜନଇଲେ ଅସାମାଜିକ ଯୁବକମାନେ ପାଠାଗାର ପରିସରରେ ଆଟା ଜମାଉଛନ୍ତି। ପାଠାଗାର ଉନ୍ନତିକରଣ କାର୍ଯ୍ୟ ଅଧାପନ୍ତରିଆ ହୋଇ ପଡ଼ିଥିବା ବେଳେ କାର୍ଯ୍ୟାଦେଶ ପାଇଥିବା ଠିକାଦାର ମନଇଚ୍ଛା କାର୍ଯ୍ୟ କରୁଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଅନୁରୋଧ, କିପରି ଏହାକୁ ତ୍ୱରାନ୍ୱିତ କରି ଆଗାମୀ ଦିନରେ, ଆଗାମୀ ସାମନ୍ତ ଜୟନ୍ତୀ ପୂର୍ବରୁ ଏହାକୁ ଶେଷ କଲେ ଆମର ବଂଶଧର ତଥା ଉତ୍ତରାଧିକାରୀମାନେ ଏହାର ପ୍ରକୃତ ଲାଭ ପାଇପାରିବେ। ବର୍ତ୍ତମାନ ଅଛନ୍ତି ଏକ୍ଜିକ୍ୟୁଟିଭ ଅଫିସର, ତାଙ୍କୁ ମଧ୍ୟ ଆମେ ଅବଗତ କରାଇବାର, ସେ ବି ଏହା ଏହି କାର୍ଯ୍ୟ ଶୀଘ୍ର ସମାପନ କରିବା ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ମୋର ବିଶ୍ୱାସ ଯେ ଆସନ୍ତା ସମୟରେ ନିଶ୍ଚିତ ଭାବେ ଏହି କାର୍ଯ୍ୟ ସମ୍ପାଦନ କରାଯିବ ଏବଂ କରିବା ଦ୍ୱାରା ଆମ ସାମନ୍ତଙ୍କର ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ଯେଉଁ ପ୍ରଚେଷ୍ଟା ଆମେ କରୁଛୁ ତାହା ସମ୍ପୂର୍ଣ୍ଣ ଭାବେ ସାଧନ ହୋଇପାରିବ। ତେବେ ଦେଖିବାକୁ ବାକି ଅଛି କେବେ ପ୍ରଶାସନ ତତ୍ପରତା ଦେଖାଇ ପଠାଣି ସାମନ୍ତ ଜୟନ୍ତୀ ପୂର୍ବରୁ ସ୍ମୃତି ମନ୍ଦିରରେ ହେବାକୁ ଥିବା ଉନ୍ନତିମୂଳକ କାର୍ଯ୍ୟ ସମ୍ପୂର୍ଣ୍ଣ କରୁଛି। ଖଣ୍ଡପଡ଼ାରୁ ସରୋଜ କୁମାର ଚୌଧୁରୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଭୁବନେଶ୍ୱର ଷ୍ଟୁଡିଓରୁ ଲାଇଭ ଅର୍ଗସ ନ୍ୟୁଜ ଆପଣଙ୍କ ପାଖରେ। ଆପଣ ଦେଖୁଛନ୍ତି ପ୍ରଶ୍ନକାଳ, ଶାନ୍ତି ଭୂଷଣଙ୍କ ସହ।